ଆଜି ଯେଉଁ ଆମର ଏମ୍ପି ବିଶ୍ୱେଶ୍ୱର ଟୁଡୁ ମୋ ଘରକୁ ଆସିଛନ୍ତି ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଯେହେତୁ ମୋ ଦୁଃଖରେ ଦୁଃଖେଇବା ପାଇଁ ଆସିଛନ୍ତି ମୋ ଦୁଃଖକୁ ବୁଝିଛନ୍ତି ଆଉ ଦିଲ୍ଲୀରୁ ଆସିଛନ୍ତି ମୋ ଘରକୁ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆଉ ଆଶ୍ୱାସନା ଦେଇଛନ୍ତି ଯାହା ଯାହା ଯଦି କାର୍ଯ୍ୟକାରୀ ନହୁଏ ତାହେଲେ ସିଏ ସାହାଯ୍ୟ କରିବେ ତ ଏ ଯେଉଁ ଆଶ୍ୱାସନ ଦେଇଛନ୍ତି ସେଥିପାଇଁ ବି ତାଙ୍କୁ ଧନ୍ୟବାଦ ଆଉ ସରକାରଙ୍କ ତରଫରୁ ବି ଯାହା ମିଳିବା କଥା ଅଧିକ ମିଳିଲାଣି ଆଉ ସାର୍ ବି କମାଣ୍ଡେଣ୍ଟ ସାର୍ କାଲି ଡାକିକି ବି କିଛି ଦେଇଛନ୍ତି ତାଙ୍କର ବାଟାଲିଅନ୍ ତରଫରୁ କି ଅର୍ଡ଼ର ଅଫ୍ ତରଫରୁ ବି ଆଉ SSC ତରଫରୁ ବି 10 ଲକ୍ଷ ମିଳିବାର ଅଛି ଆଉ ବାକି ରହିଲା ଯେଉଁ 4 ଲକ୍ଷ ସେଇଟା ବି ଚିଠି ଦେଇଛନ୍ତି ବୋଲି କହିଛନ୍ତି ସାର୍ କାର୍ଯ୍ୟକାରୀ ହେବ ଏଇ 2-3 ଦିନ ମୁଁ ଗଲେ ସିଏ ପହଞ୍ଚାଇବେ ଆଉ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେତେକ ବାଟାଲିଅନ୍ର ଲୋକ ଅଛନ୍ତି ସମସ୍ତେ ହେଲ୍ପ ପାଇଁ ଆଗେ ଆସିଛନ୍ତି ଆଉ ଏମିତି ନ୍ୟାସନାଲ୍ ତରଫରୁ NDRF ସାର୍ ବି ଫୋନ୍ କରିଥିଲେ କି ଆସିବେ ବୋଲି ଲେକିନ୍ ମୁଁ ତ କଟକରେ ରହୁଛି ପଳେଇ ଆସିଲି ସେ ଆସିଥାନ୍ତେ ଆଜି ଆସିଥାନ୍ତେ ଦେଖନ୍ତୁ ଆଜି ଆକ୍ଚୁଆଲି ଆମର ଠାକୁର ମୁଣ୍ଡାରେ ଗୋଟେ କାର୍ଯ୍ୟକ୍ରମ ଅଛି ସ୍କୁଲର ଶୁଭାରମ୍ଭ ହେଉଛି ତ ଅନ୍ଦିୱେ ମୋର ଇଚ୍ଛା ହେଲା ଯେହେତୁ ମୁଁ ଟିକେ ବାହାରେ ରହିଯାଇଥିଲି ଯେତେବେଳେ ଘଟଣା ଘଟିଲାଙ୍କର ତେଣୁ ମୋର ଇଚ୍ଛା ହେଲା ଆଜି ଟିକେ ତାଙ୍କର ଘରକୁ ଯିବା ଆଉ ପରିବାର ସଦସ୍ୟଙ୍କ ସାଙ୍ଗରେ ଭେଟିକିରି କ'ଣ ଆକ୍ଚୁଆଲି ଡେଭଲପମେଣ୍ଟ ହେଇଛି ଘଟଣା ତ ଘଟିଗଲା ସେଥିରେ ତ ଆମେ ଦୁଃଖିତ ବି ସମସ୍ତେ କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସରକାରଙ୍କର କ'ଣ କ'ଣ ସହାୟତା ମିଳିବା କଥା କ'ଣ ମିଳିଛି କ'ଣ ନାହିଁ ଆଉ କ'ଣ ପରିସ୍ଥିତି ଅଛି ପରିବାରରେ ସେଥିପାଇଁ ଆମେ ଆସିକି ତାଙ୍କ ଘରେ ପହଞ୍ଚୁ ଶ୍ରଦ୍ଧାଞ୍ଜଳି ଦେଲା ପରେ ମୁଁ ବସିକି ତାଙ୍କର ପରିବାରର ତାଙ୍କର ବାପା ତାଙ୍କ ସ୍ତ୍ରୀ ପିଲାମାନଙ୍କ ସାଙ୍ଗରେ ବସିକି ଯାହା ମୁଁ ଖବର ନେଲି ମୋଟାମୋଟି ତାଙ୍କର ଯେତିକି ଡିପାର୍ଟମେଣ୍ଟ ତରଫରୁ ହଉ ବା ତାଙ୍କର ସଂଘ ତରଫରୁ ଯେତିକି ଯାହା ହେଇଛି ହେଇଛି ବାକି ମୁଁ କଲେକ୍ଟର ସାଙ୍ଗରେ ବି ଏବଂ SPଙ୍କ ସାଙ୍ଗରେ ବି ଅଲରେଡ଼ି କଥା ହେଇଛି ତା ଛଡ଼ା ତାଙ୍କର ଯେଉଁ ବାଟାଲିଅନ୍ର କମାଣ୍ଡେଣ୍ଟ ଅଛନ୍ତି ତାଙ୍କୁ ବି ମଧ୍ୟ ମୁଁ ଚିଠି ଯୋଗେ ଜଣେଇଛି ଯେ କ'ଣ ଆକ୍ଚୁଆଲି ହେଇଛି ମୋତେ ଟିକେ ରିପୋର୍ଟ ଦିଅନ୍ତୁ ଏକର୍ଡ଼ିଙ୍ଗଲି ଆଉ କ'ଣ କ'ଣ ବେନିଫିଟ୍ ତାଙ୍କର ବାକି ରହିଲା ଯଥାଶୀଘ୍ର କେମିତି ମିଳିବ ମୁଁ ଦରକାର ପଡ଼ିଲେ SRC ସାଙ୍ଗରେ ବି କଥା ହେବି ଆଉ ବାକି ଯେହେତୁ ସେମାନେ କଟକରେ ଏବେ ରହିବେ ପିଲାମାନଙ୍କର ପଢ଼ାପଢ଼ିର ତେଣୁ ସେମାନେ ସେଠି ରହିବେ ଆଉ ଯଦି ଇନକେସ୍ ତାଙ୍କର ପଢ଼ାପଢ଼ି ଅନ୍ୟାନ୍ୟ କ'ଣ ଯଦି ମୋର ଆବଶ୍ୟକ ପଡ଼େ ସେଥିରେ ମଧ୍ୟ ମୁଁ ତାଙ୍କୁ ସହଯୋଗ କରିବି ଇଏ ହେଇଛି କଥା ଆଉ ଟାଇମ୍ ଟୁ ଟାଇମ୍ ଆମର ଯୋଗାଯୋଗ ରହିବ